ନାରାୟଣଙ୍କ ପାଦ ତଳୁ ଝରୁଛି ଝରଣା। ଝରଣା ଜଳ ପିଇଲେ ହେଉଛି ପେଟ ଯନ୍ତ୍ରଣାରୁ ମୁକ୍ତି। ମାଆଙ୍କ ଦର୍ଶନ କଲେ ମିଳୁଛି ପୁଣ୍ୟ। ପର୍ବତ ତଳେ ପୂଜା ପାଉଛନ୍ତି ମା ବନଦୁର୍ଗା। ଦିନ ଥିଲା ଏହି ସ୍ଥାନରେ ଜଙ୍ଗଲର ହିଂସ୍ର ଜନ୍ତୁମାନେ ରହୁଥିଲେ, ଆଉ ଏହି ସ୍ଥାନକୁ ଲୋକମାନେ ଆସିବାକୁ ଭୟ କରୁଥିଲେ। ଆଜି କିନ୍ତୁ ବଦଳି ଯାଇଛି ଚିତ୍ର, ଆଉ ଏଇଠି ଜଗତ ଜନନୀ ମା ବନଦୁର୍ଗା ପୂଜା ପାଉଛନ୍ତି। ହଁ ଆଜ୍ଞା, ଏ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଂସରା ଗ୍ରାମ ପଞ୍ଚାୟତର ଆମ୍ବିଠି ଗ୍ରାମରେ ଥିବା ମା ବନଦୁର୍ଗାଙ୍କ ପୀଠ। ଚତୁଃପାର୍ଶ୍ୱରେ ବଣ ଜଙ୍ଗଲ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ମା ବନଦୁର୍ଗାଙ୍କ ପୀଠଟି ଅବସ୍ଥିତ। ପର୍ବତ ଶୀର୍ଷରେ ବ୍ରହ୍ମଦେବ ପୂଜା ପାଉଥିବା ବେଳେ ଅର୍ଦ୍ଧ ପର୍ବତରେ ପ୍ରଭୁ ନାରାୟଣ ପୂଜା ପାଉଛି। ପର୍ବତର ନିମ୍ନରେ ପୂଜା ପାଉଛନ୍ତି ମା ବନଦୁର୍ଗା। ଆଜକୁ ଆମ ଜେଜେବାପା ବି ମଧ୍ୟ ଏହାର ସେବା କରିଥିଲେ। କାହିଁ କେଉଁ ଦିନରୁ ବସିଛନ୍ତି ଜେଜେବାପା କହନ୍ତି, ଏ ପ୍ରଭୁ ଆସିଥିଲେ। ସାତ ଜଣ ଋଷି ଧନ୍ୟ ଆସିଥିଲେ ଏବଂ ଜଣେ ବାଲ୍ୟ ଋଷି ଧନ୍ୟ ଆସିଥିଲେ। ଆଙ୍କୁ ପ୍ରଥମେ ଏ ପ୍ରଥମେ ଗାଁ ଆମ୍ବିଠି କଂସରା ପଞ୍ଚାୟତର ଆମ୍ବିଠି ଗ୍ରାମର ପ୍ରଧାନଙ୍କର ଘରେ ରହୁଥିଲେ। ସେ କାଳକ୍ରମେ ସେ ଋଷିମାନେ ପଳାଇଗଲେ ଏବଂ ବାଲ୍ୟ ଋଷି ପଳାଇଗଲେ। ସ୍ୱପ୍ନାଦେଶ ହେଲା ଯେ ପ୍ରଭୁ ମୋତେ ତମେ ନେଇ ସେ ଜଙ୍ଗଲରେ ରଖନ୍ତୁ। ଗାଁର ପ୍ରଧାନ ଏବଂ ପୂଜକ ମିଶି ସେ ଆଣି ଏଠି ରଖିଛନ୍ତି। କାହିଁ କେଉଁ ଦିନରୁ ମୋ ଜଣା ବି ନାହିଁ, କିନ୍ତୁ ଜେଜେବାପା ଆମର କୁହନ୍ତି ଯେ ନିଘଞ୍ଚ ଜଙ୍ଗଲ ଥିଲାବେଳେ, ଘୋର ଅରଣ୍ୟ ଥିଲାବେଳେ ମା ବି ଏଠି ଗଛ ମୂଳେ ପ୍ରଥମେ ପୂଜା ପାଉଥିଲେ। କାଳକ୍ରମେ ଭକ୍ତଙ୍କ କୃପା ଏବଂ ସରକାର ଅନୁଦାନ ଦ୍ୱାରା ଆଜି ବିରାଟ ବଡ଼ ମନ୍ଦିର ମନ୍ଦିର ଭିତରେ ମା ବିରାଜମାନ କରିଛନ୍ତି। ଏହି ପାହାଡ଼ରେ ମା ପୂଜା ପାଇ ଆସୁଥିବା ବେଳେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ନିଜର ମାନସିକ ରଖି ଦର୍ଶନ ଲାଭ କରିବା ପାଇଁ ଆସିଥାନ୍ତି। ପ୍ରତ୍ୟକ୍ଷ ଦେବୀ ମା ବନଦୁର୍ଗାଙ୍କ ପୀଠରେ ଲାଗେ ଭକ୍ତଙ୍କ ଗହଳି। ଅର୍ଦ୍ଧ ପର୍ବତରେ ପ୍ରଭୁ ନାରାୟଣଙ୍କ ପାଦ ତଳୁ ଝରୁଥିବା ପାଣିକୁ ଭକ୍ତମାନେ ପିଇ ନିଜର ପେଟର ଯନ୍ତ୍ରଣା ଦୂର କରିଥାନ୍ତି, ଆଉ ଏଇଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ଭିଡ଼ ଏଠି ଲାଗିଥିବା ଦେଖିବାକୁ ମିଳେ। ଆମର ଏଠିକି ଦୀର୍ଘ 40 ବର୍ଷ ହେଲା ମାଆଙ୍କ ବନଦୁର୍ଗାଙ୍କ ପୀଠରେ ଜରଖୁଲ ଠାରେ ଆମର ପ୍ରତ୍ୟେକ ବର୍ଷ ମାଘ ସପ୍ତମୀ ପାଳନ କରାଯାଉଛି। ସେହି ମାଘ ସପ୍ତମୀରେ ମଧ୍ୟ ହଜାର ହଜାର ଲୋକ ଏକତ୍ରିତ ହୋଇ ମାଆଙ୍କର ଦର୍ଶନ କରି ତାଙ୍କର କରୁଣା ବାରିଧି ନିଧି ମାନେ ପାଆନ୍ତି। ଆଉ ପ୍ରତ୍ୟେକ ଦିନ ମଧ୍ୟ ଆମର ତାଳେଶ୍ୱର, ଅନୁଗୁଳ, ଢେଙ୍କାନାଳ, ହିନ୍ଦୁଳ ସମସ୍ତ ଭକ୍ତମାନେ ଆସି ମାଆଙ୍କର ପାଖରେ ଗୁହାରି ଦୁହାରି କରି ଅନେକ ପ୍ରକାରର ଫଳ ମଧ୍ୟ ପାଆନ୍ତି। ପ୍ରଶାସନ ତରଫରୁ ଯଦି ମା ବନଦୁର୍ଗାଙ୍କ ପୀଠର ବିକାଶ ଉପରେ ଦୃଷ୍ଟି ଦିଆଯାଆନ୍ତା, ତାହେଲେ ଆଗକୁ ଅଧିକ ସଂଖ୍ୟାରେ ଭକ୍ତ ଏଠାକୁ ଆସିପାରନ୍ତେ। ହିନ୍ଦୁରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।